कटक जिला बांकी ब्लॉक जगन्नाथपुर पंचायत पक्षर मागणा स्वास्थ्य सेवा एवं रक्तदान शिविर अनुषित हो शिविर में 100 यूनिट्रु अधिक रक्त संग्रहित कर राज्य युव कल्याण परिषदर उपदेष्टा बांकी विधायक और ब्लॉक अध्यक्ष उपस्थित थे। ଆମେ ଏଇଟା ରକ୍ତଦାନ ଆଉ ଗୋଟେ ମାଗଣା ସ୍ୱାସ୍ଥ୍ୟ ଶିବିର କରିଛୁ, ସେଇଟା ଆମର ତୃତୀୟ ବର୍ଷ। ଆମ ପାଖାପାଖି 100 ୟୁନିଟ୍ ବ୍ଲଡ୍ ଆରେଞ୍ଜମେଣ୍ଟ କରିଛୁ ଏବଂ ଏପର୍ଯ୍ୟନ୍ତ ସୁଦ୍ଧା ବି ଲୋକମାନେ ଦେଉଛନ୍ତି। ବିଜୁ ଜନତା ଦଳ ତାର ସାମାଜିକ ପ୍ରତିବଦ୍ଧତା, ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳ ସଭାପତି ଯେଉଁ ଆହ୍ୱାନ ଦେଇଥିଲେ ଓଡ଼ିଶା ମୋ ପରିବାର, ସେଇ କାର୍ଯ୍ୟକ୍ରମ ଅଧୀନରେ ଏ କାର୍ଯ୍ୟକ୍ରମ ଚାଲୁ ରହିଛି।